ଫାଷ୍ଟ ଉତ୍କଳ ସେକେଣ୍ଡ କଳିଙ୍ଗ ଥାର୍ଡ଼ ଦକ୍ଷିଣ କୋଶଳ ଯେଉଁଟାକି ଜଣା ଅଛି ଆମର କୋଶଳ ସମ୍ବଲପୁର ଏରିଆରେ ଜନ୍ ମାନେ କି ୱେଷ୍ଟର୍ନ ଓଡ଼ିଶା ସାଇଡ଼ ଏଥିରେ ପ୍ରୁଭ୍ ଅଛି କି ରାମାୟଣ ଟାଇମ୍ରେ କୁଶ ଏଇ ଜାଗାଟାକୁ ଶାସନ କରୁଥିଲେ। ଫୋର୍ଥରେ ଅଛି କମଳମଣ୍ଡଳ 1300 ଶତାବ୍ଦୀରେ ପ୍ରମାଣ ଲିଖିତ ଭାବରେ ଅଛି ଯେ ନର୍ଲା ମାନେ କି କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଧରାଯାଉଥିଲା ସେତେବେଳେ ଓଡ଼ିଶାର ମ୍ୟାପ୍ ହିସାବରେ। ଫିଫ୍ଥରେ ଓଡ଼ିଆନା ଯେଉଁଟାକି ବୁଦ୍ଧିଷ୍ଟ ମାନେ ମେନସନ୍ କରିଛନ୍ତି ଓଡ଼ିଶା ରାଜ୍ୟକୁ ଓଡ଼ିଆନା ଭାବରେ। ସିକ୍ସଥରେ ଆସୁଛି କଙ୍ଗଡ଼ା ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ କପର ପ୍ଲେଟ୍ ମିଳିଥିବାର ସେଠାରେ ପ୍ରମାଣ ଅଛି। ନେକ୍ସଟ ତ୍ରିକଳିଙ୍ଗ ଯେଉଁଟାକି କଳିଙ୍ଗ ଆମର ୱେଷ୍ଟର୍ନ ଓଡ଼ିଶା ଆଉ କଙ୍ଗଡ଼ାକୁ ନେଇକି ଗଠିତ ହୋଇଥିଲା ତ୍ରିକଳିଙ୍ଗ। ନେକ୍ସଟ ଛେଡ଼ି, ଛେଡ଼ି ରାଷ୍ଟ୍ର ଦ କିଙ୍ଗଡମ୍ ଅଫ୍ ଖାରବେଳ। ନେକ୍ସଟ ୟୁରାନସିନ୍ ଆରବ ଜୋଗ୍ରାଫର ଇନ୍ 10th century ଦେ ମେନସନ୍ ଦ ଓଡ଼ିଶା ରିଜନ୍ ଆଜ୍। ନେକ୍ସଟ ମହାକାନ୍ତରା, ନେକ୍ସଟ ଉଡ୍ରା, ଉଡ୍ରା ଦେଶ, ନେକ୍ସଟ ଓଡ଼ିଭିସା, ନେକ୍ସଟ ଉଦ୍ରା ଦ ରିଜନ୍ ଅଫ୍ ଟ୍ରାଇବ୍ ପିପୁଲ ଉଡ୍ରା ଦେଶ, ନେକ୍ସଟ ତୋଷାଲି ଦ ଅଶୋକେରା ଅଶୋକ ସମ୍ରାଟ, ଦେନ୍ ଓରିସା, ଦେନ୍ 16 ନମ୍ବରରେ ଜାଜନଗର, ଦେନ୍ 17 ଆଟ୍ ଲାଷ୍ଟ ଓରିସାରୁ ଓଡ଼ିଶା ଇନ୍ 2011।